ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। ସୁସମାଚାର ଲୁକ 6:36। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଐଶ୍ୱରିକ ଦୟାର ବା କରୁଣାର ରବିବାରରେ ପଦାର୍ପଣ କରିଅଛୁ। ଏହି ରବିବାରର ସଂକ୍ଷିପ୍ତ ଇତିହାସ। ଏହା ଥିଲା ଶୀତ ଋତୁ 1931 ମସିହା ପୋଲାଣ୍ଡ ଦେଶରେ ଅବସ୍ଥିତ ଦ ସିଷ୍ଟର୍ସ ଅଫ୍ ଆର୍ ଲେଡି ଅଫ୍ ମର୍ସି କନଭେଣ୍ଟରେ ଥିବା ସେବାଭଗ୍ନୀ ଫାଉସ୍ତିନା କୱାଲସ୍କା ଏକ ଦର୍ଶନ ଲାଭ କରିଥିଲେ, ଯାହା ସ୍ୱତନ୍ତ୍ର ଓ ନିଆରା ଥିଲା। ସେହି ଦର୍ଶନରେ ଯୀଶୁ ଏକ ଶୁଭ୍ର ବସ୍ତ୍ର ପରିଧାନ କରନ୍ତି, ଆଶୀର୍ବାଦ କରିବା ନିମନ୍ତେ ହସ୍ତ ଉତ୍ତୋଳନ କରନ୍ତି ଏବଂ ଅନ୍ୟ ଏକ ହସ୍ତ ତାଙ୍କ ବକ୍ଷରେ ରଖନ୍ତି। ତାଙ୍କ ବକ୍ଷରୁ ଦୁଇ ରକମର ରଶ୍ମି ନିର୍ଗତ ହୁଏ, ଏକ ଲାଲ ରଙ୍ଗର ଏବଂ ଅନ୍ୟ ଏକ ଶୁଭ୍ର ରଙ୍ଗ। ଯୀଶୁ ଦ୍ୱୟ ରଙ୍ଗର ଅର୍ଥ ସୂଚାଇ କହନ୍ତି, ଲାଲ ରଙ୍ଗ ଲହୁ, ଯାହା ଆତ୍ମାର ଜୀବନକୁ ସୂଚାଏ, ଏବଂ ଧୂବ୍ର ରଙ୍ଗ ବା ଧୂସର ରଙ୍ଗ ଜଳ, ଯାହା ଆତ୍ମାର କଳଙ୍କିତକୁ ସ୍ୱଚ୍ଛ ଓ ପବିତ୍ର କରେ। କ୍ରୁଶରେ ଥିବାବେଳେ ମୋର ବକ୍ଷକୁ ବର୍ଚ୍ଛାରେ ବିଦ୍ଧ କରାଗଲା। ସେହି ସମୟରେ ମୋର କୋମଳ କରୁଣା ସେହି ବିଦୀର୍ଣ୍ଣ ହୃଦୟରୁ ନିର୍ଗତ ହେଲା। ଯୀଶୁଙ୍କ ବର୍ଣ୍ଣନା ଅନୁଯାୟୀ ଏକ ପ୍ରତିଛବି ଆଙ୍କିବା ପାଇଁ ତାହାଙ୍କୁ ସେ କହିଥିଲେ। ପ୍ରତିଜ୍ଞା ଥିଲା, ଜିଜସ୍ ଆଇ ଟ୍ରଷ୍ଟ ଇନ୍ ୟୁ, ଯୀଶୁ ତୁମ୍ଭଠାରେ ମୁଁ ଭରସା କରେ। ପ୍ରଥମ ପ୍ରତିଜ୍ଞା, ଯେଉଁ ଆତ୍ମା ମୋର ଏହି ପ୍ରତିଛବିକୁ ଆରାଧନା କରିବ ସେ ବିନଷ୍ଟ ହେବ ନାହିଁ। ଦ୍ୱିତୀୟ ପ୍ରତିଜ୍ଞା, ଏହି ଜଗତରେ ଥିବା ସମୟରେ ଶତ୍ରୁ ଉପରେ ବିଜୟ, ବିଶେଷତଃ ମୃତ୍ୟୁ କାଳରେ ମୁଁ ନିଜେ ହିଁ ସୁରକ୍ଷା ଦେବି ମୋର ନିଜର ଗୌରବ ପାଇଁ। ଏହି ଭକ୍ତି କ୍ରିୟା ତଥା ସ୍ୱତନ୍ତ୍ର ପୁନରୁତ୍ଥାନର ଦ୍ୱିତୀୟ ରବିବାରକୁ ପବିତ୍ର ଦୟାର ରବିବାର ବୋଲି ପାଳନ କରିବା ପାଇଁ ପୁଣ୍ୟ ପିତା ସାଧୁ ଜନ୍ ପାଉଲ ଦ୍ୱିତୀୟ ଏପ୍ରିଲ 30 ତାରିଖ 2000 ସାଲରେ ଆହ୍ୱାନ କଲେ। ତୁମ୍ଭରି ସଙ୍ଗରେ ଶାନ୍ତି ରହୁ ଏବଂ ଐଶ୍ୱରିକ କରୁଣାରେ ଭରସା ରହୁ। ଐଶ୍ୱରିକ କରୁଣା ରବିବାର ପାସ୍କାର ଆନନ୍ଦରୁ ପ୍ରତ୍ୟକ୍ଷ ଭାବରେ ପ୍ରବାହିତ ହୁଏ। ସୁସମାଚାରର ଜୋହନ 20:19-31 ପଦରେ କେତେକ ସ୍ୱତନ୍ତ୍ର ମାନବୀୟ ବିଷୟକୁ ଦର୍ଶାଯାଏ, ଯେମିତିକି ଶିଷ୍ୟମାନେ ଏପର୍ଯ୍ୟନ୍ତ ଆନନ୍ଦିତ ହୋଇପାରିନାହାନ୍ତି। ସେମାନେ ଭୟଭୀତ ହୋଇ ରୁଦ୍ଧ କୋଠରୀ ମଧ୍ୟରେ ଉପସ୍ଥିତ। ଇତିମଧ୍ୟରେ ପୁନର୍ଥିତ ଖ୍ରୀଷ୍ଟ ସେମାନଙ୍କ ଗହଣକୁ ଆସି କହନ୍ତି, ତୁମ୍ଭର ଶାନ୍ତି ହେଉ। ଏହା କେବଳ ଅଭିନନ୍ଦନ ନଥିଲା, ବରଂ ଆରୋଗ୍ୟର ବାଣୀ ଥିଲା। ଯେଉଁଠାରେ ଭୟ, ଦୋଷ ପାଇଁ ଡର ଓ ଦୁର୍ବଳତା ଥାଏ, ସେଠାରେ ସର୍ବଦା ଦୟା ପ୍ରାରମ୍ଭ ହୁଏ। ପ୍ରଥମ, କରୁଣା ଏକ ନୂତନ ଗୋଷ୍ଠୀ ଗଠନ କରେ। ପ୍ରେରିତ ଗ୍ରନ୍ଥ 2:42-47 ପଦ ମଧ୍ୟରେ ଆମ୍ଭେ ଅବଗତ ହେଉ ଯେ ପ୍ରଥମ ଖ୍ରୀଷ୍ଟିଆନମାନେ ସେମାନେ ନିଜକୁ ନିମ୍ନ ଦର୍ଶିତ ବିଷୟରେ ଉତ୍ସର୍ଗିତ କରିଥିଲେ, ଯଥା ଶିକ୍ଷା, ସହଭାଗିତା, ରୁଟି ଭଗ୍ନ ଓ ପ୍ରାର୍ଥନା। କାରଣ ସେମାନେ ଦୟା ଅନୁଭବ କରିଥିଲେ, ତେଣୁ ସେମାନେ ଦୟାଳୁ ଜନତା ହୋଇପାରିଥିଲେ। ସେମାନଙ୍କର ନିଜର ଯାହା ଥିଲା ସେ ସମସ୍ତ ଅନ୍ୟମାନଙ୍କ ସହିତ ବାଣ୍ଟିଲେ, ପୁଣି ପରସ୍ପର ପ୍ରତି ଜାଗ୍ରତ ହେଲେ। ଦୟା ବା କରୁଣା କେବେ ମଧ୍ୟ ବ୍ୟକ୍ତିଗତ ନୁହଁ, ବରଂ ଏହା ପ୍ରେମର ଗୋଷ୍ଠୀ ଗଠନ କରେ। ନିଜକୁ ପଚାରିବା, ପରମେଶ୍ୱରଙ୍କ ଦୟାର ଅନୁଭୂତି ମୋତେ ଅଧିକ ଦୟାଳୁ, ଉଦାରମନା ଓ ସହାନୁଭୂତିଶୀଳ କରାଏ କି? ଦ୍ୱିତୀୟରେ, ସନ୍ଦେହକୁ କରୁଣା ସାକ୍ଷାତ କରେ। ସୁସମାଚାର ଜୋହନ 20:24-29 ପଦ ଦର୍ଶାଏ ଯେ ପ୍ରେରିତ ସାଧୁ ଥୋମାସ ପ୍ରଭୁଙ୍କର ଦର୍ଶନକୁ ଅବିଶ୍ୱାସ କରି କହନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ ତାଙ୍କ ଆଘାତରେ ହସ୍ତ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଏବଂ ଯୀଶୁ କେଉଁଭଳି ତାହାଙ୍କୁ ପ୍ରତି ଉତ୍ତର ଦିଅନ୍ତି। ସେ ଥୋମାସଙ୍କୁ ତିରସ୍କାର କରନ୍ତି ନାହିଁ, ତାଙ୍କୁ ନିର୍ଦ୍ଦୟରେ ଗାଳିଗୁଲଜ କରନ୍ତି ନାହିଁ, ବରଂ ତାଙ୍କୁ ନିମନ୍ତ୍ରଣ କରି କହନ୍ତି, ତୁମ୍ଭର ଆଙ୍ଗୁଳି ଏଠାରେ ସ୍ଥାପନ କର। ହୋଇପାରେ ଥୋମାସ ଯୀଶୁଙ୍କ ଦର୍ଶନ ସମୟରେ ନଥିବା ଯୋଗୁଁ ଅଭିମାନ କରି ଦ୍ୱିତୀୟ ବାର ଦର୍ଶନ ଲାଭ କରିବାରେ ଏଇଭଳି ସେ କହିଥିବେ। ଏହା ହିଁ ଐଶ୍ୱରିକ କରୁଣା। ଆମ୍ଭେ ଯେଉଁଠାରେ ସେହିଠାରେ ପରମେଶ୍ୱର ଆମକୁ ସାକ୍ଷାତ କରନ୍ତି। ଯଦ୍ୟପି ଆମ୍ଭେ କେତେକ ସମୟରେ ଅବିଶ୍ୱାସୀ ହୋଇଥାଉ, ତତ୍ପରେ ଥୋମାସ ଏକ ଶକ୍ତିଶାଳୀ ଓ ପ୍ରଭାବଶାଳୀ ଭାବେ ସ୍ୱୀକାର କରି କହନ୍ତି, ମୋର ପ୍ରଭୁ, ମୋର ଈଶ୍ୱର। ତୃତୀୟ, କରୁଣା ଏକ ମିଶନ କର୍ମର ଆଦେଶ। ସୁସମାଚାର ଜୋହନ 20:21-23 ପଦରେ ଯୀଶୁ କହନ୍ତି, ଯେଉଁଭଳି ପିତା ମୋତେ ପ୍ରେରଣ କରିଛନ୍ତି, ତେଣୁ ତୁମକୁ ମୁଁ ପ୍ରେରଣ କରେ। ତତ୍ପରେ ସେ ପବିତ୍ର ଆତ୍ମାଙ୍କୁ ତଥା ପାପ କ୍ଷମା ଦେବାର ଅଧିକାର ପ୍ରଦାନ କରନ୍ତି। ଏହା ଦର୍ଶାଏ ଯେ ଦୟାର ଅର୍ଥ କେବଳ କିଛି ଲାଭ କରିବା ତାହା ନୁହଁ,
ବରଂ ଆମେମାନେ ପ୍ରେରିତ ହୋଇ ଅନ୍ୟକୁ ସେହିଭଳି ଦୟା ଦର୍ଶାଇବା। ଚତୁର୍ଥ, ଜୀବନ୍ତ ଆଶାକୁ କରୁଣା ପ୍ରଦାନ କରେ। ପ୍ରଥମ ପିତର 1:3-9 ପଦରେ ଆମ୍ଭମାନଙ୍କୁ ସାଧୁ ପିତର ସ୍ମରଣ କରାଇ ଦିଅନ୍ତି ଯେ ପୁନରୁତ୍ଥାନ ଦ୍ୱାରା ଆମ୍ଭେ କେତେକ ବିଷୟ ଲାଭ କରୁ, ଯଥା ଏକ ଜୀବନ୍ତ ଆଶା। ଯେବେ ଆମ୍ଭେ କଷ୍ଟ ସ୍ୱୀକାର କରୁ, ଆମ୍ଭର ବିଶ୍ୱାସ ସ୍ୱଚ୍ଛ ହୋଇଥାଏ। ଐଶ୍ୱରିକ କୃପା ଆମର ସମସ୍ତ ସଂଘର୍ଷକୁ ବିଚ୍ୟୁତ କରେ ନାହିଁ, କିନ୍ତୁ ଏହାର ମଧ୍ୟରେ ହିଁ ଏହା ଅର୍ଥ ଓ ଆଶା ଆମ୍ଭମାନଙ୍କୁ ପ୍ରଦାନ କରିଥାଏ। ଅନ୍ତିମରେ ଐଶ୍ୱରିକ ଦୟାର ରବିବାର ସୁସନ୍ଦେଶ। ସାଧ୍ୱିକ ଫାଉସ୍ତିନା କୋୱାଲସ୍କାଙ୍କ ପ୍ରକାଶନ ଦ୍ୱାରା ଅନୁପ୍ରେରଣା ଲାଭ କରି ମାତା ମଣ୍ଡଳୀ ସ୍ମରଣ କରାଇ ଦିଏ ଯେ ଯୀଶୁ ତୁମ୍ଭଠାରେ ମୁଁ ଭରସା ରଖେ। ଏହା ହିଁ ଆଜିର ହୃଦୟ ବୈବହାରିକ ପ୍ରୟୋଗ। ସ୍ୱଳ୍ପ ଭୟ, ଅଧିକ ଭରସା। ତୁମର ବେଦନା, ପାପ, ଅବିଶ୍ୱାସ ଓ ସ୍ୱଳ୍ପ ବିଶ୍ୱାସକୁ ଯୀଶୁଙ୍କ ପାଖକୁ ଘେନି ଆସ। ଦୟାର ଉପକରଣ ହୁଅ, ଅନ୍ୟକୁ କ୍ଷମା ଦିଅ, ଦରକାର ସମୟରେ ସାହାଯ୍ୟ ପ୍ରଦାନ କର, ଗୋଷ୍ଠୀ ବା ଦଳ ସହିତ ସଂଯୋଗ ହୋଇ ରୁହ। ପ୍ରଥମ ଖ୍ରୀଷ୍ଟିଆନମାନଙ୍କ ଭଳି ପ୍ରାର୍ଥନା ଓ ସହଭାଗିତାରେ ଅଂଶଗ୍ରହଣ କର। ଯୀଶୁଙ୍କୁ ନ ଦେଖି ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ସେ କହନ୍ତି, ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ମଧ୍ୟ ବିଶ୍ୱାସ କରନ୍ତି। ଅତଏବ ମାଥ୍ୟୁ 5:7 କୁହାଯାଏ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ସୁତରାଂ ଆମେ ଯଦି ଅନ୍ୟକୁ ଦୟା ଦେଖାଇଅଛୁ, ତେବେ ଆମର ଦୟା ବୃଥା ଯାଏ ନାହିଁ, କାରଣ ଆମେ ପ୍ରଭୁଙ୍କ ଠାରୁ ତାଠାରୁ ତତୋଧିକ ଦୟା ଲାଭ କରିପାରିବା। ଯେ ଦୟା କରେ ନାହିଁ, ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ। ଯାକୁବ 2:13। ତେଣୁ ଅନ୍ୟକୁ ଆମେ ଦୟା ପ୍ରଦର୍ଶନ କରିବା ଆବଶ୍ୟକ ଅଛି। ଆମେମାନେ ଏହିଭଳି ଦୟାରେ ଭୂଷିତ ହେବା ଆବଶ୍ୟକ ଯେ ଯେଉଁ ଦୟା ଆମେ ପ୍ରଭୁଙ୍କ ଠାରୁ ପ୍ରାପ୍ତ କରିଛୁ, ସେ ଦୟା ଅନ୍ୟକୁ ଦର୍ଶାଇ ପାରିବା। ଯାହା ପ୍ରାରମ୍ଭରେ କୁହାଗଲା, ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଆମେ ଯଦି ଦୟାଳୁ ହେଉ, ତେବେ ନିଶ୍ଚିତ ଭାବରେ ଆମ ପ୍ରତି ପ୍ରଭୁ ମଧ୍ୟ ଦୟାଳୁ ହେବେ। ପ୍ରାର୍ଥନା। ହେ ପ୍ରଭୁ ଯୀଶୁ, ତୁମେ ଏ ରୁଦ୍ଧ କୋଠରୀ ଏବଂ ଭୟଭୀତ ହୃଦୟ ମଧ୍ୟ ଦେଇ ଆସିଲ। ତଦ୍ରୂପ ମୋର ଜୀବନରେ ଆଜି ତୁମ୍ଭର ଶାନ୍ତି ସହିତ ପ୍ରବେଶ କର। ତୁମର କ୍ଷମା ଲୋଭିବାକୁ ଓ ତୁମର ପ୍ରେମ ଅନ୍ୟ ସହିତ ବିତରଣ କରିବାକୁ ତୁମ୍ଭର ଦୟାରେ ଭରସା ରଖିବା ପାଇଁ ସାହାଯ୍ୟ କର। ଯୀଶୁ, ତୁମ୍ଭର କରୁଣାରେ ମୁଁ ଭରସା ରଖେ। ତଥାସ୍ତୁ।